ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ। ଏହି ଅବସରରେ ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହ ଆୟୋଜନ କରାଯାଉଛି। ସେପଟେ ଉତ୍କଳ ସମ୍ମିଳନୀ ପକ୍ଷରୁ ଭୁବନେଶ୍ୱରରେ ଗୋପବନ୍ଧୁ ଛକ ନିକଟରେ ଥିବା ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରାଯାଇଛି। ଉତ୍କଳ ସମ୍ମିଳନୀର ବହୁ ସଂଖ୍ୟାରେ କର୍ମକର୍ତ୍ତା ଉପସ୍ଥିତ ରହି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିଛନ୍ତି। ସେହିପରି ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ପୁଷ୍ପ ମାଲ୍ୟାର୍ପଣ କରାଯାଇଛି। ଶ୍ରୀଯୁକ୍ତ ହେମନ୍ତ ଶର୍ମା ମହୋଦୟ, ବିଧାନସଭା ସଚିବ ଶ୍ରୀଯୁକ୍ତ ଯେଉଁମାନେ ସାରା ଜୀବନକୁ ନିଜ ବ୍ରତ ଭାବେ ସେବା ହିସାବରେ ଗ୍ରହଣ କରିଥାନ୍ତି, ସେମାନଙ୍କ ଭିତରେ କେବଳ ଓଡ଼ିଶାରେ ନୁହନ୍ତି, ସାରା ଭାରତ ବର୍ଷରେ ସେ ଅନ୍ୟତମ। ନିଜର ଜୀବନକୁ ସରଳ ଜୀବନଯାପନ କରିବା ସହିତ ପର ଉପକାର କରିବା, ସେବା କରିବା ଏବଂ ଯେତେବେଳେ ବନ୍ୟା, ବାତ୍ୟା, ପ୍ରାକୃତିକ ଦୁର୍ବିପାକ ଆସୁଥିଲା, ସେତେବେଳେ ସେ ଯେଉଁ ପ୍ରକାରର ସେବା ମନୋଭାବ ରଖିକରି ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ପାଖରେ ଉପସ୍ଥିତ ରହୁଥିଲେ ଏବଂ ସେମାନଙ୍କୁ ବିପଦ ସମୟରେ ତାଙ୍କ ପାଖରେ ଛିଡ଼ା ହେବା, ସେମାନଙ୍କୁ ସେବା ଦେବା, ଇଏ ତାଙ୍କର ଯେଉଁ ମାନେ ବୃତ୍ତି ଭାବରେ ସେ ନିଜର ସେବା ଜୀବନକୁ ଯେଭଳି ଭାବରେ ଗୁରୁତ୍ୱ ଆରୋପ କରିଥିଲେ, ନିଶ୍ଚିତ ଭାବରେ ଆଜି ଆମ ପାଖରେ ସେ ଚିରସ୍ମରଣୀୟ ଅଛନ୍ତି। ତାଙ୍କର ଜନ୍ମ ଜୟନ୍ତୀ ଅବସରରେ ମୁଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଆଗାମୀ ଦିନରେ ଆମର ଓଡ଼ିଶାର ଯେଉଁମାନେ ତାଙ୍କର ଦାୟାଦ ଅଛନ୍ତି, ଯେଉଁ ଓଡ଼ିଶାର ଶ୍ରେଷ୍ଠ ବରପୁତ୍ର, ତାଙ୍କର ନୀତି ଆଦର୍ଶକୁ ଗ୍ରହଣ କରିବା ପାଇଁ ଏବଂ ଓଡ଼ିଶାକୁ ସଶକ୍ତ କରିବା ପାଇଁ ନିଶ୍ଚିତ ଭାବରେ ମୁଁ ନିବେଦନ କରୁଛି। ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମ ଜୟନ୍ତୀ। ଏ ଜନ୍ମ ଜୟନ୍ତୀ ଅବସରରେ ଆମେ ତାଙ୍କର ଆଦର୍ଶକୁ ପାଥେୟ କରି ଆଗକୁ ବଢ଼ିଲେ ଏ ସମାଜକୁ, 4.5 କୋଟି ଜନସାଧାରଣଙ୍କୁ ଆଗକୁ ନେଇପାରିବା। ଏ ପ୍ରକାର ସଂକଳ୍ପ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ଅବସରରେ ରଖିଛନ୍ତି। ମୁଁ ସମସ୍ତଙ୍କୁ ଆଶା ପୋଷଣ କରିବି, ସମାଜ ଏବଂ ଦେଶ ସବୁଠାରୁ ଉର୍ଦ୍ଧ୍ୱରେ। ସେଇ ଦୃଷ୍ଟିରୁ ଆମେ ସମସ୍ତଙ୍କର ଉଦ୍ଦେଶ୍ୟ ସମାଜ ପାଇଁ ଉଦ୍ଦିଷ୍ଟ ହେଲା, ଦେଶ ପାଇଁ ଉଦ୍ଦିଷ୍ଟ ହେଲା, ତାହେଲେ ଅଲକ୍ଷ୍ୟରେ ସମସ୍ତେ ଉନ୍ନତି କରିପାରିବେ।